ଦେଖନ୍ତୁ, ପ୍ରଜାତନ୍ତ୍ରରେ ଏଇଟା ହିଁ ତ ବିଶେଷତା, ସମସ୍ତଙ୍କ ନିଜ ନିଜ କଥା କହିବାର ଅଧିକାର ଅଛି, ନିଜ ନିଜର ମନ୍ତବ୍ୟ ଦାବି ଗୁହାରି ଜଣାଇବାର ଅଧିକାର ଅଛି। ତେଣୁ ଯେଉଁ ବନ୍ଧୁମାନେ ଆଜି ଦିନକୁ, ଆଜି ଭଳିଆ ପବିତ୍ର ଦିନକୁ ନିଷ୍ପତ୍ତି କଲେ ପ୍ରତିବାଦ କରିବାର, ତାଙ୍କୁ ବି ମୁଁ ଧନ୍ୟବାଦ ଦେଉଛି। ପ୍ରଜାତନ୍ତ୍ରର, ସମ୍ବିଧାନର ଏଇଟା ହିଁ ସବୁଠୁ ବଡ଼ ଉପଲବ୍ଧି। ବାକି ରହିଲା ଯେଉଁ ପ୍ରସଙ୍ଗକୁ ନେଇକି ସେମାନେ ଆନ୍ଦୋଳନ କରୁଛନ୍ତି, ଯେଉଁମାନେ ଭାରତକୁ ପିଢ଼ି ଦର ପିଢ଼ି ପୁରୁଷ ପୁରୁଷ ଧରିକି ରାଜ୍ୟ ଆଉ କେନ୍ଦ୍ରରେ ଶାସନ କଲେ, ବିଶେଷ କରିକି କଂଗ୍ରେସ ପାର୍ଟି, ଯିଏ ଆଜି ଦେଶକୁ ପଛକୁ ନେଇଯିବାର ଗୋଟେ ପ୍ରମୁଖ ଦାୟିତ୍ୱ ଯାହା ପାଖରେ ହେଲା, ପ୍ରମୁଖ ଦୋଷ ଯାହା ପାଖରେ ହେଲା, ସେମାନେ ଆଜି କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଆଜି ଯେଉଁ ନୀତି ସୁଧାର ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଦେଶରେ ହେଇଛି, ଶ୍ରମିକ ସମ୍ପର୍କମାନଙ୍କରେ ହଉ, କେଉଁ ସରକାର ସମୟରେ ଭାରତର ଦିନ ମଜୁରିଆ ଖଟିଖିଆ ଅସ୍ଥାୟୀ ଶ୍ରମିକମାନଙ୍କୁ ସ୍ଥାୟୀ ନିଯୁକ୍ତିପତ୍ର ମିଳିବାର ଅଧିକାର, ସର୍ବନିମ୍ନ ମଜୁରୀର ଅଧିକାର, ସାମାଜିକ ସୁରକ୍ଷାର ଅଧିକାର ଦିଆଯାଇଥିଲା। କେବଳ ବିରୋଧ ଛଳରେ ବିରୋଧ, କଥା ନ ବୁଝିକି ବିରୋଧ, ସେଭଳିଆ କୃଷି ସମ୍ପର୍କରେ ଯେଉଁ ଆଇନ ସଂସ୍କାର କରାଗଲା, ତାଦ୍ୱାରା କୃଷିର ବ୍ୟାପକ ବିକାଶ ହେବ, ଉନ୍ନତି ହେବ। ମୁଁ କହିଥିଲି କିଛି ଦିନ ତଳେ, ଗତ ଧାନ ଖରିଦି ବର୍ଷରେ ପାଖାପାଖି 13,000 କୋଟି ଟଙ୍କାର ଧାନ ଭାରତ ସରକାର ଓଡ଼ିଶାରୁ କେବଳ କିଣିଛନ୍ତି, ଯାହାର ମାତ୍ରା ଏଥର ବଢ଼ିକି ପାଖାପାଖି 15,000 କୋଟି ଟଙ୍କା ଯିବ ଧାନରେ କେବଳ, ତଥା ଅନ୍ୟାନ୍ୟ କୃଷି ଉତ୍ପାଦିତ ବିଷୟଗୁଡ଼ିକ ଅଛି, ଦ୍ରବ୍ୟଗୁଡ଼ିକ ଅଛି। ତେଣୁ ଏ ଛଳନାକୁ ଭାରତୀୟ ଲୋକମାନେ ସ୍ୱୀକାର କରିବା ଅବସ୍ଥାରେ ନାହାନ୍ତି। ନରେନ୍ଦ୍ର ମୋଦିଙ୍କ ନେତୃତ୍ୱକୁ ଭାରତ ଆଜି ଆଶୀର୍ବାଦ କରିଛି। ସେମାନଙ୍କ ପାଖରେ ରାଜନୈତିକ ମୁଦ୍ଦା ନାହିଁ, ଇଆଡ଼େ ସିଆଡ଼େ ବାଛଳାମି କରୁଛନ୍ତି।